ଗୁଡ଼୍ ମର୍ଣ୍ଣିଂ, ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାବୁଛନ୍ତି କି ମୁଁ ଏଠି କ'ଣ କରୁଛି ବୋଲିକି? ଆମ କିଚେନରେ ଯେଉଁ ପାଞ୍ଚଟା ସେଲ୍ଫ ଅଛି, ସେଇ ସବୁ ସେଲ୍ଫରେ ସବୁ ଡବା ଫବା ଏଇଗୁଡ଼ା ସବୁ ଥୁଆ ହେଇଛି। ଚିନି, ଲୁଣ, ଯାହା ବି ସବୁ ଗ୍ରୋସରୀ ଆଇଟମ୍ ଯାହା ମୋର ଦରକାର ହୁଏ, ମୁଁ ରେଗୁଲାର ୟୁଜ୍ କରେ, ସେଗୁଡ଼ା ସବୁ ଆଣି ଏଇଠି ଥୋଇଦିଏ। ତ ସେଇ ଥାକରେ ସବୁ ପେପର୍ ପଡ଼ିଥାଏ ସବୁବେଳେ। ତ ସେ ପେପର୍ ଗୁଡ଼ା ପ୍ରତି 15 ଦିନ ଥରେ ଚେଞ୍ଜ କରିବାକୁ ପଡ଼େ, କାହିଁକିନା କ'ଣ ସବୁ ଢାଳି ଢୁଳି ସେ ମନକୁ ମନକୁ କେମିତି ହଳଦିଆ ହଳଦିଆ ହେଇଯାଏ। ତ ସେଥିପାଇଁକି ମୁଁ ତାକୁ 15 ଦିନକୁ ଥରେ ଚେଞ୍ଜ କରିଦିଏ। ଆଗକୁ ଦଶହରାଟା ବି ଅଛି, ତ ସେଥିପାଇଁ ଭାବିଲି ଯେ ଆଜି ଚେଞ୍ଜ କରିଦେବି ବୋଲି ଆଉ ଆପଣମାନଙ୍କ ସହିତ ସେୟାର ବି କରିଦେବି ବୋଲି। ଯେଉଁମାନେ ଏମିତି ରୋଷେଇ ଘର ଗନ୍ଧିଆ କରିକି ପକାଉଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଜରୁରୀ ଟିପ୍ସ। ତ ଆଉ ତାପରେ ବହୁତ ଦିନ ହେଲାଣି ଭାବୁଛି ଯେ ବେଡ଼ସିଟ୍ଟା ଚେଞ୍ଜ କରିବି। 2-3 ଦିନ ହେଲାଣି କହି ହେଉଛି ଯେ ବେଡ଼ସିଟ୍ ଚେଞ୍ଜ କରିବି, ଚେଞ୍ଜ କରିବି। ଆଜି ଆଜି ପୁରା ଭଲସେ ଗାଳି ଶୁଣିଲି ସମସ୍ତଙ୍କ ଠାରୁ। ତାପରେ ଆଜି ବାହାରିଛି, ମୁଁ ବେଡ଼ସିଟ୍ଟା ଚେଞ୍ଜ କରିଦେଉଛି। କାରଣ ଝିଅ ଯେଉଁ ଶୁଶୁ କରୁଛି, ଆମେ ଯେଉଁ ରାତିରେ ଯେତେବେଳେ ଶୋଉଛୁ, ସେଇଟା ଏତେ ସ୍ମେଲ୍ ହେଉଛି, ମାନେ ନ କହିବା ଭଲ। ଆଉ ରବର ତ ପଡ଼ିନି, ଦେଖୁଥିବେ ଗଦିରେ କିଛି ରବର ଫବର ପଡ଼ିନି। ରବର ଗୋଟେ ପଡ଼ିଥିଲା, ବେଡ଼ସିଟ୍ଟା ଖାଲି ଖସିଗଲା। ତ ସେଥିପାଇଁ ମୁଁ ସେ ରବରକୁ କାଢ଼ି ପକାଇଲି। ଆଉ ଗୋଟେ ରବର ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟ ବିଗ୍ ବିଲିୟନରେ, ସେଇଟା ଆସିଗଲେ ମୁଁ ସେଇଟାକୁ ପକାଇଦେବି। ତାପରେ ଝିଅର ଚୁଡ଼ା କ୍ଷୀରି ବି ବନେଇ ଦେଇଥିଲି, ସେଟା ତାକୁ ବି ଖୁଆଇ ଦେଇଛି। ଆଉ ଏଇଠି ସବୁ କାମ ସାରିକି, ମୁଁ ନିଜେ ଖାଇ ପିଇକି, ଠାକୁର ପୂଜା ଏସବୁ ସାରିକି ଆସି ମୁଁ ଆସିଲି ମୋ କିଚେନକୁ ରୋଷେଇ କରିବା ପାଇଁ। ଖରାବେଳ ପାଇଁ ରୋଷେଇ ହେବ। ତ ଖରାବେଳେ ଆଜି କିଛି ମସଲା ତରକାରୀ ତ ବନା ହେବନି, ଏମିତି ସାଧା ସାଧା ସିଧା ହାଲକା ଫୁଲକା ଜିନିଷ ବନେଇବା। ତ ପ୍ରଥମେ ବଡ଼ି ଭଜା ହେଇଗଲା। ବଡ଼ି ଭଜା ହେଇଛି, ସେଇଟା ବଡ଼ିକୁ ଚୁରା, ବଡ଼ି ଚୁରା ବନେଇବି। ତା ସହିତ ଭାତ ଏପଟେ ବସିଛି। ଆଉ ଏଇଠି ପିଆଜକୁ ଲମ୍ବା ଲମ୍ବା କରିକି କାଟିଥିଲି, ସେଇ ପିଆଜକୁ ଭାଜୁଛି। ପିଆଜ ଭଜା ବି ଗୋଟେ ଆଇଟମ୍ରେ ଗଣା ହୁଏ। ଯେଉଁମାନେ ସର୍ଟକଟ୍ ମାରିବାକୁ ଚାହୁଁଛନ୍ତି ରୋଷେଇରେ, ତ ମୋରି ଭଳିଆ କିଛି ଏମିତିଆ ଛୋଟ ମୋଟ ଜିନିଷ ଦେଖିଦିଅନ୍ତୁ। ଖାଇବାକୁ ବି ଭଲ ଲାଗିବ, ଖାଇବା ସମସ୍ତେ ଖୁସି ବି ହେଇଯିବେ, ଆପଣଙ୍କ କାମ ବି ଜଲ୍ଦି ଜଲ୍ଦି ହେଇଯିବ। ଯଦି ଯେଉଁମାନେ ସାଧା ସିଧା କରୁଛନ୍ତି ନା, ସେଇଦିନ ଏମିତିଆ ସବୁ ମାନେ କ'ଣ କହିଲେ, ଠକ ଆଇଟମ୍ ଗୁଡ଼ା କରିଦେବେ। ଏସବୁ ଆଇଟମ୍ର ନାଁ ମୁଁ ଦେଇଛି ଠକ ଆଇଟମ୍, କାରଣ ବହୁତ ଜଲ୍ଦି ହେଇଯାଏ ଆଉ ଏଥିରେ ଆପଣ କିଛି ବି ଠକି ବି ପାରିବେ, କାହିଁକିନା ଏଇଟା କମ୍ ସମୟ ହେଇଯାଏ। ନା କ'ଣ ନା ରୋଷେଇ କରୁଥିଲି ଏତେ ସମୟ, କମ୍ ସମୟ ବି ଆପଣଙ୍କର ହେଇଯିବ। ଆଉ ଯେମିତି ପରୀକ୍ଷା ଖାତାରେ ଯେମିତି ଆପଣ କପି କରନ୍ତି, ସେଇଟା ବି ଗୋଟେ ଠକିବା ନା। ପାଠକୁ ପାଠ ଲେଖିବେ, କିନ୍ତୁ କ'ଣ କପି କରିକି ଲେଖିବେ। ତ ସର୍ଟକଟ୍ କିଛି ଗୋଟେ ଜିନିଷ। ତ ଆମେ ରୋଷେଇରେ ତ ଆଉ କିଛି କପି କରିପାରିବାନି, ଆମେ ଏଇ ଠକ ଆଇଟମ୍ ଗୁଡ଼ା ବନେଇଦେବା। ତ ଏଇଠି ମୁଁ ଡାଲିଟା ଛୁଙ୍କ ମାରିଦେଲି ଆଉ ବାଇଗଣଟା ମୁଁ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଥିଲି, ବାଇଗଣ ଆଉ ଆଳୁକୁ, ସେସବୁକୁ ଟିକେ ତେଲରେ ଖାଲି ଫ୍ରାଏ କରିଦେବା। ହେଇଗଲା, ଆମର ଫିଙ୍ଗର ଚିପ୍ସ ବି ରେଡ଼ି ହେଇଗଲା। ଆଉ ଯଦି ଆପଣଙ୍କ ପାଖରେ କିଛି ଭେଜିଟେବୁଲ୍ସ ଅଛି, ସବୁ ଭେଜିଟେବୁଲ୍ସର ଆପଣ ବନେଇ ପାରିବେ ଫିଙ୍ଗର ଚିପ୍ସ, କିଛି ପ୍ରୋବ୍ଲେମ୍ ନାହିଁ। ଖାଇବା ପାଇଁ ବି ଭଲ, କିନ୍ତୁ ଟିକେ କମ୍ ତେଲ ୟୁଜ୍ କରିକି କଲେ ଦେହ ପାଇଁ ବି ଭଲ। ତ ଆଉ ଟିକେ ଏକ୍ସଟ୍ରା ତେଲ ଥିଲା, ମୁଁ ସେଗୁଡ଼ା କାଢ଼ିଦେଲି। ଆଉ ଜାଣିଥିବେ ତ, ଆମ ଘରେ ନିତିଦିନିଆ ଜିନିଷ ହେଉଛି ଆଳୁ ଭର୍ତ୍ତା। ଆମର ଯାହା ବି ଜିନିଷ ହେଇଥାଉ ନା କାହିଁକି, ଆଳୁ ଭର୍ତ୍ତା ନହେଲେ ହେବ ହିଁ ନାହିଁ। ଆଳୁ ଭର୍ତ୍ତା ସମସ୍ତଙ୍କର ପ୍ରିୟ, ମୋର ବି। ତ ସେଥିପାଇଁକି ଏଇଠି ମୁଁ ପିଆଜ ଆଉ ଟମାଟୋକୁ ଜାରିକି, ପଞ୍ଚ ଫୁଟଣ ପକାଇକି ଜାରି ଦେଇଛି। ଆଉ ସେଇଟା ଟିକେ ଟମାଟୋ ସଫ୍ଟ ହେଇଗଲା ପରେ ଆଳୁକୁ ସେଥିରେ ଆଡ଼୍ କରିଦେଉଛି ଆଉ ତା'ର ଗୋଟେ ବଢ଼ିଆ ସେ ଭର୍ତ୍ତା ବନେଇ ଦେଉଛି। ଆଉ ସେ ଭର୍ତ୍ତାଟା ସବୁ ଖାଇବା ପାଇଁ ବହୁତ ଭଲ ଲାଗେ। ଯେଉଁମାନେ କେବେ ଟ୍ରାଏ କରିଥିବେ, ସେମାନେ ଜାଣିଥିବେ। ଲାଷ୍ଟକୁ ମୋର ଭାତ ଗଳା। ତ ଭାତଟା ଆଜି ଟିକେ ବହୁତ ସମୟ ବସିଗଲା ଆଉ ଟିକେ ମାନେ ପେଜ ବି ଖାଇଲା ଭଳିଆ ହେଇଯାଇଥିଲା ଆଜି ଭାତଟା। ତ ଭାତଟା ମୁଁ ସବୁବେଳେ ଏଇ ଝରକା ପାଖରେ ଯେଉଁ ଗାଳେ, ଝରକା ପାଖରେ ଯେଉଁ ଖରାଦିନେ ବଢ଼ିଆ ପବନ ଟିକେ ଟିକେ ଦିଏ, ପବନଟା ବାଜେ। ଆଉ ଶୀତ ଦିନେ ମୁଁ କ'ଣ କରେ ନା, ସେ ଯେଉଁ ବାମ୍ଫଟା, ଯେଉଁ ପେଜ ଗାଳିଲା ବେଳେ ଯେଉଁ ବାମ୍ଫଟା ବାହାରେ, ସେ ବାମ୍ଫରେ ମୁଁ ନିଜ ମୁହଁଟାକୁ ଦେଖିଦିଏ, କାରଣ ଉଷୁମ ଉଷୁମ ଲାଗେ। ଇଆଡ଼େ ଶୀତ ଲାଗୁଥିବ, ଇଆଡ଼େ ମୁହଁଟାରେ ଟିକେ ବାମ୍ଫ ବାଜୁଥିବ, ତ ଭଲ ଲାଗେ। ଆଉ ଖରାଦିନେ ତ ବାମ୍ଫ ନେଇଗଲେ ପୁରା ମାନେ ସ୍ୱର୍ଗକୁ ଚାଲ। ତ ସବୁ କାମ ସାରିଲା ପରେ ପ୍ରଥମେ କିଚେନକୁ କ୍ଲିନ୍ ରଖନ୍ତୁ। କିଚେନକୁ କ୍ଲିନ୍ ନ ରଖିଲେ, କିଚେନଟା ଯଦି ଅନହାଇଜେନିକ୍ ହେବ ନା, ତ ଖାଦ୍ୟ ପଦାର୍ଥ ସବୁ କିଛି ପୁରା ପଏଜନ୍ ହେଇଯିବ। ଯାହା ଯିଏ ଯାହା ଖାଇବେ, ସବୁ ପେଟ ଫେଟ ଖରାପ ହେବ। ଅସରପା ତ ପୁରା ବିଷାକ୍ତ। ଟିକେ କିଚେନ୍ ଯଦି ଗନ୍ଧିଆ କରି ରଖିବେ, ଅସରପା ହେବାଟା ସୁନିଶ୍ଚିତ। ସେଥିପାଇଁ ଆମର ଦିନକୁ ଦୁଇଥର କି ତିନିଥର ଖଣ୍ଡେ କିଚେନ୍ ସ୍ଲାବ୍କୁ ମୁଁ ଖାଲି ସଫା କରେ। ସକାଳେ ବ୍ରେକଫାଷ୍ଟ କରିସାରିଲା ପରେ ଥରେ, ରାତିରେ ଡିନର୍ ପରେ ଥରେ ଆଉ ଲଞ୍ଚ ପରେ ଥରେ। ଏମିତି କରିକି ମୁଁ ତିନି ଥର ସ୍ଲାବ୍କୁ ସର୍ଫ ପକାଇ ଦିଏ ଆଉ ତାକୁ ସବୁ ଭଲସେ କ୍ଲିନ୍ କରିଦିଏ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର। ଓ